ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ମୁକେଶ। ଦୀର୍ଘ ଦିନ ପରେ ଆସିଲା ଓଟିଇଟି ପରୀକ୍ଷା ସୂଚୀ, ଆସିଲା ଆବେଦନ କରିବାର ତାରିଖ। ତେବେ ଆବେଦନ କରିବା ତାରିଖ କେବେଠାରୁ ଆରମ୍ଭ ହେବ, ଏହାକୁ ଆବେଦନ କରିବା ପାଇଁ ଫିସ୍ କେତେ, ଚଳିତ ବର୍ଷ ଏହାର ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ହେବ କି, ଜେଟି ସେକେଣ୍ଡ ଫେଜ୍ ପୁଣି ଥରେ ବାହାରିବ କି, ଯଦି ବାହାରିବ ତ କେବେ ବାହାରିବ, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ମୋର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହାକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଅଗଷ୍ଟ 9ରେ ଓଟିଇଟି ପରୀକ୍ଷା, ଜୁନ୍ 24ରୁ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2024 ଆସନ୍ତା ଅଗଷ୍ଟ 9 ତାରିଖରେ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11:30 ଓ ପେପର 2 ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଜୁନ୍ 24 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରିବେ ଓ ଫର୍ମ ସହିତ ଦେୟ ପୈଠ ଜୁଲାଇ 6 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଅନଲାଇନରେ ଦାଖଲ କରିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନରେ ନାମ ପଞ୍ଜୀକରଣ କୌଶଳ ସମେତ ପ୍ରାର୍ଥୀଙ୍କ ଯୋଗ୍ୟତା, ଓଟିଇଟି ପରୀକ୍ଷା ସିଲାବସ୍ ଆଦି ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ ww.bseodisha.ac.inରେ ଉପଲବ୍ଧ ହେଉଛି। ଫର୍ମ ପୂରଣ ସମୟରେ ପ୍ରାର୍ଥୀ ଦେଇଥିବା ବ୍ୟକ୍ତିଗତ ତଥ୍ୟ ପରବର୍ତ୍ତୀ ସମୟରେ ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ। ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କୁ ଅଗଷ୍ଟ 2 ତାରିଖରୁ ଆଡ଼ମିଟ୍ କାର୍ଡ଼ ମିଳିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିଏସ୍ଇ ତରଫରୁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକି ଦେଖିପାରୁଛନ୍ତି ଆପଣମାନେ, 21/6/2024 ଦିନ। ସେହି ଯାହା ମୁଁ ଖବରକାଗଜରେ ପଢ଼ିକି ଆପଣମାନଙ୍କୁ ଶୁଣାଇଲି, ତାହା ମଧ୍ୟ ଏଥିରେ ଲେଖାଯାଇଅଛି କି 24 ତାରିଖ ପାଖରୁ ଆରମ୍ଭ ହେବ ଏବଂ 5/7/2024ରେ ସମାପ୍ତ ହେବ ଆବେଦନ କରିବାର। ଆଉ ଆପଣମାନେ ଫିସ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 6/7, ଅର୍ଥାତ୍ ଜୁଲାଇ 6 ତାରିଖ ଯାଏଁ। ଏବଂ ଆପଣମାନେ bseodisha.ac.in ଏହି ୱେବସାଇଟ୍ରେ ଭିଜିଟ୍ କରି ଜାଣିପାରିବେ। ପେପର୍ 1, ପେପର୍ 2 ଏକ୍ଜାମ୍ ସମୟ ମଧ୍ୟ ଜାଣିଲେ। ତା ସହିତ ଆଜି ସମସ୍ତ ଖବରକାଗଜରେ, ଯେମିତିକି ପ୍ରମେୟରେ ଆଜି ମଧ୍ୟ ପ୍ରକାଶ ପାଇଛି ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାକି ପେପରରେ ମଧ୍ୟ ଲେଖାଯାଇଛି ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ସହିତ ପେପରରେ ମଧ୍ୟ ଲେଖାଯାଇଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଫିସ୍ ଏଥିପାଇଁ କେତେ ଦେବାକୁ ପଡ଼ିବ ଓବିସି, ଏସ୍ ସି, ଏସ୍ T ପିଲାମାନଙ୍କୁ। ଏ ବାବଦରେ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଭିଜିଟ୍ କରୁଥାନ୍ତୁ। ତାର ପରବର୍ତ୍ତୀ ସମୟରେ ସେମାନେ ସେଇ ୱେବସାଇଟ୍ରେ ହିଁ ଏ ବାବଦରେ ଅନ୍ୟ ଏକ ନୋଟିଫିକେସନ୍ ଜାରି କରି ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେବେ। ତା ସହିତ ଚଳିତ ବର୍ଷ ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ହେବ ନା ଅନ୍ୟତ୍ର ହେବ, ତାହା ମଧ୍ୟ ଏବେ ସୁଦ୍ଧା କୌଣସି ପ୍ରକାର ଡିକ୍ଲେୟାର କରାଯାଇ ନାହିଁ କି ଅଫିସିଆଲି ନୋଟିସ୍ ମଧ୍ୟ ଜାରି କରାଯାଇ ନାହିଁ। ତା ସହିତ ଜେଟି ସେକେଣ୍ଡ ଫେଜ୍ ଯେଉଁ ଆସିବ ବୋଲି ଯାହା ଇନଫର୍ମେସନ୍ ଆସିଥିଲା, ତାହା ଏବେ ସୁଦ୍ଧା ଅଫିସିଆଲି କୌଣସି ପ୍ରକାର ଡିକ୍ଲେୟାର ହୋଇନାହିଁ। ଆସିଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।